दे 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 चलो चाओ ମୋ ପୁଅ ମୋ ପାଇଁ ଗୋଟେ ସୁନ୍ଦରିଆ ରଙ୍ଗିନୀ ଚଢିଏ ନେଇକି ଆଇଛି ଏଇଟା ପିନ୍ଧିଲେ ମୁଁ ତ ପୁରା ଯାଇ ଯାଇ ହେଇ ଚଳିବି ଆଉ এইটা তো শাড়ি নুহে বউ এটা হচ্ছে রঙ শাড়ি এটা তোর ବୋଉ ପାଇଁ ଆଣିଛୁ ଆଉ ମା କଥା ଭୁଲିଗଲୁ ମା ପାଇଁ କାହିଁକି ଆଣିବୁ আলো বউ তো পুଅକୁ এত অবিবেকী কাହିଁ ভাবিଛୁ মাইପ ପାଇଁ ଆଣିବ ମା ପାଇଁ ଆଣିପାରିବନି ଆଲୋ ତୋ ପାଇଁ ବି ଆଣିଛି ହଁ କାହିଁ ଦେଖି ଦେଖି ଏଇ ନେ ଆରେ ବାବା ପୁଣି କଣ ହେଲା ଇଏ ମୋ ଶାଢୀଟା କେତେ ଟଙ୍କା ନେଇଛି ଆଲୋ 300 ଟଙ୍କା ନେଇଛି 300 ଟଙ୍କା ହଁ ଆଉ ଇଏ ରଙ୍ଗ ଶାଢୀଟା କେତେ ଟଙ୍କା ନେଇଛି ତାର 1000 ଟଙ୍କା ବାରେ ପୁଅ ବା ବଞ୍ଚି ଥାଉ ଥାଉ ମାଇପ ପିନ୍ଧିବ 1000 ଟଙ୍କିଆ ଶାଢୀ ଆଉ ମା ପିନ୍ଧିବ 300 ଟଙ୍କିଆ ଶାଢୀ ବାବା ଲିଟନ ମୁଁ ବା ତତେ ଅନ୍ତ ପାଡ଼ିକି ଜନ୍ମ କରିଛି ମୁଁ ତ ଆଜି ପର୍ଯ୍ୟନ୍ତ ଅନ୍ତର ଫନ୍ତର କରିନାହିଁ ତୁ କେବେଠି ଏସବୁ ଶିଖିଲୁ ମାଇପକୁ ଆଣିକି ଦଉଛୁ ଦାମୀ ଶାଢୀ ଆଉ ମାକୁ ଦଉଛୁ କମ ଦାମୀ କି ଯୁଗ ହେଲା ଲୋ ମା।